ହ୍ୟାଲୋ, ହାଏ, ନମସ୍କାର। ଆଜି ଭୋଜି ଅଛି ବୋଲି ମୋ ଝିଅ ଭାରି ଫୁଲେଇ ହେଉଛି, ଫୁଲେଇଲାଣି। ବହୁତ ସୁନ୍ଦର ଫୁଲେଇ ହେଉଛି ନୂଆ ଡ୍ରେସ୍ ପିନ୍ଧିକି। ତାର ଭାରି ଖୁସି ଦେଖି ବୁଲିବାକୁ ଯିବ ବୋଲି। ଏଠି ଆମ ଘର ପାଖରେ ଦଶହରା ମେଢ଼ ବହୁତ ସୁନ୍ଦର ହେଉଛି। ଆପଣମାନେ ଆସନ୍ତୁ, ଦେଖିବେ। ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍, ଏତେ ସୁନ୍ଦର ହେଇଛି ଯେ ଆମେ ବୋଉ, ମୁଁ ଆଉ ମୋ ଝିଅ ଯାଇଥିଲୁ ଚାଲି ଚାଲି ଦେଖିବାକୁ, କେବଳ ଲାଇଟ୍ ଡେକୋରେସନ୍ ପାଇଁ। ଏତେ ବି ବହୁତ ବି ଭିଡ଼ ରହୁଥିଲା ଏଠି। ଦେଖନ୍ତୁ, କେଡ଼େ ସୁନ୍ଦର ଠାକୁରଙ୍କର ସଜା ହେଇଛି, କେଡ଼େ ସୁନ୍ଦର ମୟୂର ପୁଚ୍ଛ ଲାଗିଛି, ବହୁତ ସୁନ୍ଦର। ଘର ପାଖରେ ଏତେ ସୁନ୍ଦର ଭିଡ଼ ହେଇଥିବାରୁ ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଦୂର ଦୂରରୁ ଆସୁଛନ୍ତି। ଭିଡ଼ ବି ବହୁତ ହେଉଛି, ଏତେ ସୁନ୍ଦର ହେଉଛି। ବୋଉ ଆଉ ମୁଁ ସେ ଝିଅକୁ ଧରିକି ଫଟୋ ଉଠାଉଛନ୍ତି ଗହଳିରେ। ସେ ତା ହାତ ଜମା ଛାଡ଼ୁନି, କାଳେ କୁଆଡ଼େ ପଳେଇବ ବୋଲି ଜମା ବି ହାତ ଛାଡ଼ୁନି। କିନ୍ତୁ ତାର ମନ ଥାଏ ବେଲୁନ୍ ପାଖରେ, କଣ୍ଢେଇ ପାଖରେ। ବାଜେ ଖର୍ଚ୍ଚ କାହିଁ କରିବ, ସେଇଥିଲାଗି ବୋଉ ଭିଡ଼ି ଭିଡ଼ି ନେଇଯାଉଥାଏ ଅଯଥା ଖାଲି। ଆସନ୍ତୁ, ଏଠି ବେଲୁନ୍ ବାଲା ବି ତା ଆଖି ଆଗରୁ ଜମା ଯାଉନଥାଏ। ବେଲୁନ୍ ବେଲୁନ୍ ହେଉଥାଏ, ବେଲୁନ୍ ଦେଖିବ ବୋଲି ତା ମନ ଖାଲି ଥାଏ ବେଲୁନ୍ ପାଖରେ। ଖେଚୁଡ଼ି ଭୋଗ ହେଉଥିଲା, ଆମେ ଖେଚୁଡ଼ି ଭୋଗ ଖାଇଲୁ। ଇଏ ମହାରାଣୀ ଆମର ଖେଚୁଡ଼ି ଭୋଗ କ'ଣ ଖାଇବ? ଏପଟେ ବେଲୁନ୍ ଜାଣୁଛନ୍ତି, ନାକୁ ଖାଲି ଖେଚୁଡ଼ି ଭୋଗ ଖାଉଛି। ଖେଚୁଡ଼ି ଭୋଗ ପରେ ଲମ୍ବା ଲାଇନ୍ ହେଇକି ଥିଲା ଆମର ଭୋଜି ଖାଇବା ପାଇଁ। ଯେହେତୁ ଅରୁଆ ଡାଲମା ଭୋଜି ହେଇଥିଲା, ଲମ୍ବା ଲାଇନ୍ ହେଇକି ଖେଚୁଡ଼ି ଭୋଗ ଖାଉଥିଲେ। ପୁଣି ଆଉ ଗୋଟେ ଲାଇନ୍ରୁ ଦେଖିବେ, ଆମର ଏଠି ଭୋଜି ହୁଏ ସବୁ ଦଶହରାର 4 ଦିନ ଯାକ ଭୋଜି ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ହୁଏ। ଅରୁଆ ଭାତକୁ ଡାଲମା, ଖଟା, ତା ସାଙ୍ଗକୁ କ୍ଷୀରି। ସମସ୍ତେ ପ୍ରସାଦ ପାଆନ୍ତି ବହୁତ। ଯିଏ ଆସିବ ସିଏ ଖାଇବ। ବହୁତ ସୁନ୍ଦର ଏଠି ଭୋଜି ହୁଏ, ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ଆର ବର୍ଷକୁ ଆସିବେ ନିହାତି ବୁଲିବାକୁ ଆମ ସତ୍ୟନଗର ମେଢ଼। Thank you.